ଶତାୟୁ ଶିକ୍ଷକ ନନ୍ଦ ସାର। ଶରୀର ସିନା କ୍ଷୀଣ ହୋଇ ଆସିଲାଣି, ମନୋବଳ କିନ୍ତୁ ପଥର ଭଳି ଶକ୍ତ। ଅସୁସ୍ଥତାକୁ ଛାଡ଼ିଦେଲେ କେବେ ବି ଶିକ୍ଷାଦାନରୁ ଅବ୍ୟାହତି ନେଇନାହାନ୍ତି ନନ୍ଦ ସାର। ସକାଳ ହେଲେ ଆରମ୍ଭ ହୋଇଯାଏ ନନ୍ଦ ସାରଙ୍କ ଚାଟଶାଳୀ, କେତେବେଳେ ଝାଟିମାଟି ଚାଳ ଘରେ ତ ଆଉ କେତେବେଳେ ଗଛ ତଳେ। ଦୁଇ ଓଳି ଚାଲେ ପାଠପଢ଼ା। 75 ବର୍ଷ ଧରି ଶିକ୍ଷାର ବ୍ରତି ସାଜିଥିବା ନନ୍ଦ ସାର କେବେ ବି କୌଣସି ଛାତ୍ରଛାତ୍ରୀଙ୍କ ଠାରୁ ପ୍ରାପ୍ୟ ଦାବି କରିନାହାନ୍ତି। ଗାଁମାନେ ସମସ୍ତେ ଆଜି ବହୁତ ଖୁସି ଯେ ସାର ଯେଉଁ କର୍ମ କରି ଆସିଛନ୍ତି, 75 ବର୍ଷ ହେଲା ବିନା ପାରିଶ୍ରମିକରେ ଟଙ୍କାଟେ ପଇସା କାହାରୁ ନ ନେଇକି ଛୋଟ ଛୁଆଙ୍କୁ ପାଠ ପଢ଼ାଇ ଚାଲିଥିଲେ, ତାର ଫଳ ଆଜି ସାର ପାଇଛନ୍ତି। ସାରଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି ଏବଂ ମୁଁ ଧନ୍ୟବାଦ ଜଣାଇବି ଆମର ଯିଏ ଏମ୍ଏଲ୍ ଅଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ, ଯାହା ହଉ ଏ ସମ୍ମାନରେ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି। ଆମେ ପଢ଼ିଛୁ ତାଙ୍କ ପାଖରେ ଏବଂ ଆମ ବାପାମାନେ ପଢ଼ିଛନ୍ତି, ଆମ ଜେଜେବାପାମାନେ ପଢ଼ିଛନ୍ତି, ସେଥିପାଇଁ ବହୁତ ଖୁସି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କତିରା ଗାଁର ସତାୟୁ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି ଶିକ୍ଷାଦାନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ନନ୍ଦ ସାର ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଦିନେ ସ୍ଥାନୀୟ ନେତାଙ୍କ ପାଇଁ ଅଲୋଡ଼ା ଥିବା ନନ୍ଦ ସାରଙ୍କ ଘରେ ଆଜି ଦାମୀ ଗାଡ଼ିର ଲମ୍ବା ଲାଇନ୍, ଭେଟୁଛନ୍ତି ନେତା ଓ ମନ୍ତ୍ରୀ। ଘର ନଥିବାରୁ ନନ୍ଦ ସାରଙ୍କ ଘରକୁ ଲାଗି ଏକ ଗୃହର ଭିତ୍ତିପ୍ରସ୍ତର ସ୍ଥାପନା ମଧ୍ୟ କରାଯାଇଛି, ଯେଉଁଠି ଖୋଲିବ ନନ୍ଦ ସାରଙ୍କ ଚାଟଶାଳୀ, ପାଠ ପଢ଼ିବେ କୁନି କୁନି ପିଲା। ଏ ଯେଉଁ ଉଚ୍ଚକୋଟୀର ଆଜି ପୁରସ୍କାର ବିତରଣ କରିଛନ୍ତି, ଆମର ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି, ଆମେ ବହୁତ ଖୁସି। ଏ ବାବଦରେ ଆମ ଗାଁ ଆଉ ପଞ୍ଚାୟତଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବୁଲ୍ରେ ସମସ୍ତେ ଆଜି ମାନେ ବହୁତ ଗର୍ବର ବିଷୟ। ତାଙ୍କର ଛାତ୍ରୀ ହିସାବରେ ଆମେ ବହୁତ ଖୁସି ଅଛୁ। ବ୍ୟକ୍ତିଗତ ଭାବରେ ଅଞ୍ଚଳବାସୀଙ୍କ ତରଫରୁ, ସରକାରଙ୍କ ତରଫରୁ, ଆମେ ପ୍ରଶାସନ ତରଫରୁ ନିଜର ଖୁସି ବ୍ୟକ୍ତ କରିବା ସହିତ ବହୁତ ବହୁତ ଏରିଆ ପାଇଁ ଗୌରବାନ୍ୱିତ ମନେ କରୁଛୁ, ସାର୍ଙ୍କ ପାଇଁ ଗୌରବାନ୍ୱିତ ମନେ କରୁଛୁ। 102 ବର୍ଷ ବୟସରେ ନନ୍ଦ ସାରଙ୍କ ଶିକ୍ଷାଦାନ ସମସ୍ତଙ୍କୁ ବିଶେଷ ଭାବେ ପ୍ରଭାବିତ କରିଛି। 3 ପିଢ଼ି ଧରି ପିଲାଙ୍କୁ ପଢ଼ାଇ ଆସୁଥିବା ନନ୍ଦ ସାରଙ୍କ ଚାଟଶାଳୀରେ ପାଠ ପଢ଼ିଛନ୍ତି ଉଭୟ ବାପା ଓ ପୁଅ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।